ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନରେ ଥିବା ସିଦ୍ଧାମଚନ୍ଦ୍ରପୁର ପଞ୍ଚାୟତର ଉପନିର୍ବାଚନ ହେଉଛି, ସରପଞ୍ଚ ନିମନ୍ତେ ଉପନିର୍ବାଚନ ହେଉଛି। ଯାହାକି ମୁଁ ସୂଚନା ଦେବାକୁ ଚାହେଁ ଯେ ଏଠାକାର ଯିଏ ସରପଞ୍ଚ ଥିଲେ 6 ମାସ ଆଗରୁ ତାଙ୍କର ଦେହାନ୍ତ ହୋଇଥିଲା। ନୀତିନିୟମ ଅନୁସାରେ ନିର୍ବାଚନ ଅଧିକାରୀ ଏଠି ନିର୍ବାଚନ କରୁଛନ୍ତି, ଉପନିର୍ବାଚନ ହେଉଛି। ଆମେ ଅଛେ ସିଦ୍ଧାମଚନ୍ଦ୍ରପୁର ପଞ୍ଚାୟତର 14 ନମ୍ବର ବୁଥରେ ଅଛେ। ମୁଁ ଯାହାକି ସୂଚନା ଦେବି ତ ଉଦଳା ବ୍ଲକରେ ସିଦ୍ଧାମଚନ୍ଦ୍ରପୁର ବୁଥରେ 16ଟି ୱାର୍ଡ଼ରେ 16ଟି ବୁଥ୍ ହୋଇଛି ଏବଂ ଏଠି ମହିଳା ଭୋଟର ଅଛନ୍ତି, ପୁରୁଷ ଭୋଟର ଅଛନ୍ତି। ଟୋଟାଲ ଭୋଟର ସଂଖ୍ୟା ହେଉଛି 5347, ପୁରୁଷ ଭୋଟର ହେଉଛନ୍ତି 2678 ଏବଂ ଫିମେଲ ଯାହାକି ମହିଳା ଭୋଟର ହେଉଛନ୍ତି 2669। ତଥାପି ସକାଳୁ 7ଟା ଠାରୁ 12ଟା ପର୍ଯ୍ୟନ୍ତ ନିର୍ବାଚନ ହେଉଛି। ନିର୍ବାଚନକୁ ଶୃଙ୍ଖଳା ରଖିବା ପାଇଁ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି, ଅଧିକାରୀମାନେ ମୁତୟନ ହୋଇଛନ୍ତି। ତେଣୁ ଆମେ ପଚାରିବା ତ କେମିତି କେଉଁ ପ୍ରସେସରେ ହେଉଛି, କେମିତି ଶୃଙ୍ଖଳାର ସହିତ ଅଛନ୍ତି। ଆମ ପାଖରେ ଜଣେ ଭୋଟର ବନ୍ଧୁ ଅଛନ୍ତି, ଆପଣଙ୍କ ନାଁଟା କ'ଣ? ରାଜକିଶୋର ହେମ୍ରମ। ତ କେମିତି ଏଠି ଭୋଟ ଚାଲିଛି? ଏଠାରେ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି ଏବଂ ଗଣତନ୍ତ୍ରର ପୂର୍ଣ୍ଣ ସୁରକ୍ଷା ପାଇଁ ଚେଷ୍ଟା ଚାଲିଅଛି, ସମସ୍ତଙ୍କର ସହଯୋଗ ଅଛି। ଏଠାରେ 2ଗୋଟି ଦଳ 2ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି, ତେଣୁକି ସମସ୍ତଙ୍କର ଗଣତନ୍ତ୍ର ଉପରେ ବିଶ୍ୱାସ ଅଛି। ଏ ଯେଉଁ କୋଭିଡ୍ ନିୟମ ଯେଉଁ ତାମାନେ ଅଛି, ଏଠି ମାସ୍କ ମାନେ ବ୍ୟବହାର କରାହେବ, ସାନିଟାଇଜର ବ୍ୟବହାର କରାହେବ, କେମିତି କେଉଁ ପ୍ରସେସରେ ଏଠି ନିର୍ବାଚନ ହେଉଛି? ହଁ, ସମସ୍ତେ ସ୍ୱାସ୍ଥ୍ୟଗତ ଜନିତ ଯୋଗୁଁ କୋଭିଡ୍ ସୁରକ୍ଷା ପାଳନ କରୁଛନ୍ତି, ମାସ୍କ ବି ଲଗେଇଛନ୍ତି। ହଁ, କିଛିଟା ଅବ୍ୟବସ୍ଥା ଅଛି ଯେପରିକି ପାନୀୟ ଜଳ ଭୋଟରମାନଙ୍କ ପାଇଁ, ଏଇସବୁ କିଛି ବନ୍ଦୋବସ୍ତ ହୋଇନାହିଁ। ଆଶା କରୁଛୁ ଯେପରି ଏଟାକୁ ତ୍ୱରିତ ବେଗରେ କରାଯିବ। ଯାହାକି କହୁଥିଲେ ଜଣେ ଭୋଟର କହୁଥିଲେ ଯେ ସାମାନ୍ୟ ପାନୀୟ ଜଳର ଅବ୍ୟବସ୍ଥା ରହିଛି ଏବଂ ଖରାରୁ ଟିକେ ତାମାନେ ଏଠି ତାତିରୁ ରକ୍ଷା ପାଇବା ପାଇଁ ମଧ୍ୟ ଟିକେ ଅବ୍ୟବସ୍ଥା ରହିଛି। ତଥାପି ଶୃଙ୍ଖଳିତ ଭାବରେ ଆମେ କହିପାରିବା, ଶୃଙ୍ଖଳିତ ଭାବରେ କୋଭିଡ୍ ନିୟମକୁ ମାନେ ଦୃଷ୍ଟିରେ ରଖି ସରକାର ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି ଏବଂ ଶୃଙ୍ଖଳାର ସହିତ ତ ମାନେ ଭୋଟଦାନ ଚାଲିଛି। ଆଉ ଜଣେ ଆମେ ମହିଳା ଭୋଟରଙ୍କୁ ପଚାରି ବୁଝିବା ଯେ କେମିତି ଭାବରେ ତ ଭୋଟ ଦେବା ପାଇଁ ଆସିଥିଲେ, କେମିତି ଶୃଙ୍ଖଳାର ସହ ଆପଣ ଭୋଟ ଦେଲେ? ହଁ, ଶୃଙ୍ଖଳା ସହିତ ଭୋଟ ଦେଇଛୁ, କିଛି ଅସୁବିଧା ହେଇନି, ଆଉ ଯେତିକି ସୁବିଧା କରିବା କଥା କରାହେଇଛି ଭଲରେ ଦେଇଛୁ। ତ ପୂର୍ବରୁ ଯେଉଁ ଭୋଟ ଦେଇଥିଲେ ଏବେ ଯେଉଁ ପୁଣି ଭୋଟ ଦେଉଥିଲେ, ଆପଣ ଜାଣିଛନ୍ତି ଏଇଟା ଉପନିର୍ବାଚନ, ଏ ଉପନିର୍ବାଚନରେ ଆପଣ କେତେ ଭୋଟର ମାନେ, ଆପଣ ଯେହେତୁ ଜଣେ ମହିଳା ଭୋଟର ଆପଣଙ୍କର ଭୂମିକା ମଧ୍ୟ ରହିଛି, ତ ଆପଣ ଜଣେ ସରପଞ୍ଚକୁ ଆପଣଙ୍କ ପଞ୍ଚାୟତରେ ଆପଣ ନିର୍ବାଚିତ କରିବେ, ସେଥିପାଇଁ ଆପଣ କେତେ ପ୍ରସ୍ତୁତ ହେଇଛନ୍ତି? ହଁ, ନିଶ୍ଚିତ ଭାବରେ ପ୍ରସ୍ତୁତ ହେଇଛୁ, 50% ଭୋଟ ଦେଇଛନ୍ତି ମହିଳାମାନେ। ନିଶ୍ଚିତ ଭାବରେ ଆମେ କହିପାରିବା 50% ଭୋଟ ଦେଇଛନ୍ତି ଏଇ ବୁଥରେ ଏବଂ ଏଇ ପଞ୍ଚାୟତରେ ମଧ୍ୟ, ତ ଯେଉଁଥିପାଇଁ କି ଶୃଙ୍ଖଳାର ସହିତ ମଧ୍ୟ ତାମାନେ ଭୋଟ ଦାନ ଚାଲିଥିଲା। ତ ଏଠି ଆମର ଏଜେଣ୍ଟ ବନ୍ଧୁମାନେ ମଧ୍ୟ ରହିଛନ୍ତି, ଏଠି ମାନେ ନିୟୋଜିତ ହୋଇଥିବା କର୍ମଚାରୀମାନେ ଅଛନ୍ତି, ବୁଥ କେନ୍ଦ୍ରରେ ଶୃଙ୍ଖଳିତ ଭାବରେ ଚାଲିଛି। ତ ଏଠି ଆମେ ଦେଖେଇବା କେମିତି, ତ ଇଏ ପୋଲିସ ବନ୍ଧୁ ଅଛନ୍ତି, ତ ଏଠି କେମିତି କୋଭିଡ୍ ନିୟମକୁ ସେମାନେ ଚେକ୍ କରୁଛନ୍ତି। ତ ଜଣେ ମହିଳାଙ୍କୁ ପଚାରିବା, ଆପଣ ଭୋଟ ଦେଲେ? ତ ଭୋଟ କେମିତି ଆପଣ ଦେଉଛନ୍ତି, କେମିତି ମାନେ ଭିଡ଼ ଥିଲା? ଭଲ, ଆଉ ଭିଡ଼ ନାହିଁ। ତ ଭୋଟ ଯେଉଁ ଦେଉଛନ୍ତି ଆପଣଙ୍କ ପଞ୍ଚାୟତରେ କାହିଁ ଭୋଟ ହେଇଥିଲା? ଆମର ଆଗରେ ଭୋଟ ମାନେ ଆଗରେ ସରପଞ୍ଚ ମରିଯାଇଛି, ଆଉ ସେଥିପାଇଁ ଆଉ ଥରେ ମାନେ ଠିଆ ହେଇଗଲା ଆଉ ଗୋଟେ। ପ୍ରଥମ ସରପଞ୍ଚ ଦେହାନ୍ତ ପରେ 6 ମାସ ପରେ ନିର୍ବାଚନ ହେଉଛି, ତ ପ୍ରଥମ କରି ମାନେ ପୂର୍ବରୁ କେବେ ତମେ ଭୋଟ ଦେଇଥିଲ? ସରପଞ୍ଚ ଦେଇଥିଲ? ଏଇଟା ସରପଞ୍ଚ ଭୋଟ ପାଇଁ ମାନେ ପ୍ରଥମ ସେ ଭୋଟ ଦେଇଛନ୍ତି। ଆମେ ଏଇ ମାନେ ପଚାରିବା ଏଇ ଆମର ଜଣେ ମାନେ ଭଉଣୀ ପାଖରୁ, ସେ କେମିତି ଭୋଟ ଏଥର ଯେଉଁ ତମେ ମତଦାନ କଲ, ତମ ଭିତରେ କେତେ ଆଗ୍ରହ ଅଛି, କେତେ ଖୁସି ଅଛି? ବହୁତ ଖୁସି ଲାଗୁଛି ଭୋଟ ଦେଇକି ମୋତେ, ତ ମୁଁ ଦେଲି ଭୋଟ ଦେଲି, ବହୁତ ଭଲ ଲାଗୁଛି। ଏ ଭୋଟର ଯେଉଁ ତମେ ଚାହୁଁଛ ଆଶା ଗୋଟେ ଥିବ, ଆମେ ଯାହାକୁ ଭୋଟ ଦେବା ଆମେ ତାକୁ ଯାହାକୁ ସରପଞ୍ଚରେ ନିର୍ବାଚିତ କରିବା, ତ ସିଏ କିଛି ପଞ୍ଚାୟତର ଉନ୍ନତି କରିବ, ଏ ପ୍ରକାର ଆଶା ତମ ଭିତରେ କିଛି ଅଛି? ହଁ। କ'ଣ ତମେ ଚାହିଁଛ? ବହୁତ ଆଶା ନେଇକି ତ ଭୋଟ ଦେଲୁ ଯେ ଆମର ଯିଏ ବି ସରପଞ୍ଚ ହବ ତ ସେ ଆମ ଗାଁର ଉନ୍ନତି କରୁ, ତ ଏଇଟା ହିଁ ଆମେ ସମସ୍ତେ ଆଶା ରଖିଛୁ, ତ ଭଲ କାମ କରନ୍ତୁ, ଆମ ସରପଞ୍ଚ ଯିଏ ବି ହବ ସେ ଆଶା ନେଇ ଆମେ ଭୋଟ ଦେଇଛୁ।
ସମସ୍ତଙ୍କ ଭିତରେ ସେ ଉନ୍ନୟନ ଆଶା ଅଛି, ସମସ୍ତଙ୍କ ପାଖରେ ଯେମିତି ପାନୀୟ ଜଳର ବ୍ୟବସ୍ଥା, ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟର ବ୍ୟବସ୍ଥା, ସମସ୍ତଙ୍କ ପାଖରେ ରାସ୍ତାଘାଟର ବ୍ୟବସ୍ଥା, ସ୍ୱାସ୍ଥ୍ୟ ଶିକ୍ଷା ଏହିସବୁକୁ ଆଧାର କରି ଏଥର ନୂତନ ସରପଞ୍ଚ ବାଛିବା ପାଇଁ ଭୋଟରମାନେ ସଂକଳ୍ପ ନେଇଛନ୍ତି। ତ ଓଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।